ମୋ ନାଁ ରାଜେଶ କୁମାର ଲେଙ୍କା, ମୁଁ ବାଲିହେରା ଖଣ୍ଡର ସଂଯୋଜକ। ତ ଆଜି ଆମର ଗୋଟେ ଲକ୍ଷ୍ୟ ଥିଲା କ'ଣ ନା, ଆପଣ ଦେଖୁଥିବେ ବହୁତ ସମୟ ଧରି ପାରାଦୀପ ଟ୍ରାଫିକ ଅବସ୍ଥା ବହୁତ ଖରାପ। ତା ସହିତ ଆକ୍ସିଡେଣ୍ଟ ଯୋଉ ଭଳିଆ ହଉଛି, ମଣିଷ ସହିତ ଆମର ଗୋବଂଶ ହୁଅନ୍ତୁ, ଗୋମାତା ମଧ୍ୟ ଆକ୍ସିଡେଣ୍ଟ ହଉଛି। ତ ଆମେ ଗୋଟେ ଲକ୍ଷ୍ୟ ରଖିଥିଲୁ, ଆଜି କିଛି ଖାଦ୍ୟ ସେବା କାର୍ଯ୍ୟ ହଉ, ତା ସହିତ ରେଡିୟମ ବେଲ୍ଟ ଏ ସେବା କାର୍ଯ୍ୟ ମଧ୍ୟ ରହିଛି। ତ ଆମେ ଆମ ସକ୍ଷମତା ଅନୁସାରେ ବଜରଙ୍ଗ ଦଳ, ଆମର ଗୋଟେ କଲୋନୀରେ ଅଛି ଏମସିସି କ୍ଲବ, ସେଇ ତରଫରୁ, ଉଭୟ ତରଫରୁ ମିଳିତ ସହଯୋଗରେ ତ ଆମେ ଏଇ ସେବା କାର୍ଯ୍ୟଟି ଆଜି କରିବୁ। ରେଡିୟମ ବେଲ୍ଟ ବାନ୍ଧିଲେ ଲାଭ କଣ ହଉଛି ନା, ଦେଖିପାରୁଥିବେ ଯେ ଶୀତ ଦିନ ଆସିଲେଣି ତ କୁହୁରି ହଉଛି। ତ ରେଡିୟମ ବେଲ୍ଟ ବାନ୍ଧିଲେ କଣ ହବ ନା, ଦୂରରୁ ଗୋଟେ ଜଣେ ବି ଡ୍ରାଇଭର ଦେଖିପାରିବ ଗାଡି, ଯେହେତୁ ଗାଡି ମାନେ ଆମର ଗୋବଂଶ ହୁଅନ୍ତୁ, ଗୋମାତା ମାନେ ରାସ୍ତାକୁ ଆସୁଛନ୍ତି, ତେଣୁକରି ତାକୁ ବି ଦେଖାଯିବ ଡ୍ରାଇଭର ମାନଙ୍କୁ ଯେ ଆଗରେ କିଛି ଗୋଟେ ପଶୁ କି ଜନ୍ତୁ ଅଛନ୍ତି କି ଆମର ଗୋମାତା ଅଛନ୍ତି କି ଗୋବଂଶ ଅଛନ୍ତି। ତେଣୁକରି ତାଙ୍କ ଜୀବନ ମଧ୍ୟ ରକ୍ଷା ପାଇପାରିବ, ଗାଡି ମଧ୍ୟ ଆକ୍ସିଡେଣ୍ଟର ସମ୍ଭାବନା ବହୁତ କମିଯିବ। ତ ସେଟା ତ ପ୍ରଶାସନ ଉପରେ ନିର୍ଭର କରୁଛି, କିନ୍ତୁ ଯେତେ ଦ୍ୱାରା ଆମେ ଜାଣିଅଛୁ ସେଟା ଠିକ ସେ ଚାଲୁନାହିଁ। ତ ଆମେ ବି ସରକାର ଓ ପ୍ରଶାସନ ଅନୁରୋଧ କରିବୁ, ଯଥାଶୀଘ୍ର ଗୋଟେ ଯଦି ଭଲ ଗୋଶାଳା ହେଇପାରିବ, ବହୁତ ନିରୀହ ଆମର ଗୋବଂଶ ବା ଗୋମାତା ମାନଙ୍କ ଜୀବନ ରକ୍ଷା ପାଇପାରିବ। ଏତିକି ଯଦି ସରକାର କରିବେ, ଆମେ ବହୁତ ଖୁସି ହେବୁ, କାରଣ ପାରାଦୀପ ବହୁତ ବଡ ଇଣ୍ଡଷ୍ଟ୍ରି ଏରିଆ। ଏତିକି ବହୁତ ଛୋଟିଆ ଜିନିଷ ଯଦି ସରକାର କରିବେ, ଆମେ ବହୁତ ଉପକୃତ ହବୁ। ସେଥିପାଇଁ ତ ଟ୍ରାଫିକ ଅବସ୍ଥା ବହୁତ ଖରାପ ରହିଛି। ପ୍ରଶାସନ ଯାହା ବି ଏବେ ଗୋଟେ ଭଲ, ଆମକୁ ଜାଣି ଖୁସି ଲାଗୁଛି ଯେ ସରକାରଙ୍କ ତରଫରୁ ଗୋଟେ ଆମ୍ବୁଲାନ୍ସ ସେବା ହେଇଛି, ଯାହାଦ୍ୱାରା ଆମେ ଗୋବଂଶ ହୁଅନ୍ତୁ ବା ନିରୀହ ପଶୁମାନଙ୍କ ପାଇଁ, ତାଙ୍କ ପାଇଁ କିଛି ସେବା କାର୍ଯ୍ୟ ହେଇପାରୁଛି। ତା ସହିତ ସରକାର ବି ଯଦି ଟ୍ରାଫିକ ବ୍ୟବସ୍ଥା ଠିକ ସେ କରିପାରିବେ ଆଉ ଏଇ ଗୋବଂଶ ପାଇଁ ଯଦି ଗୋଶାଳାଟା ବହୁତ ଶୀଘ୍ର କରିପାରିବେ, ତ ଏମାନଙ୍କ ଜୀବନ ରକ୍ଷା ପାଇବାର ବହୁତ ସୁବିଧା ସୁଯୋଗ ଭଲ ରହିବ। ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ରାଉତ, ମହାବୀର କ୍ରିକେଟ କ୍ଲବର ସାଙ୍ଗଠନିକ ସମ୍ପାଦକ ତଥା ବଜରଙ୍ଗ ଦଳର ଜଣେ ସକ୍ରିୟ ସଦସ୍ୟ। ଆଜିର କାର୍ଯ୍ୟକ୍ରମ ଏହା ଥିଲା ଯେ ଆମେ ବିଗତ ଦିନ ଧରି, ବହୁତ ଦିନ ଧରି, ବହୁତ ବର୍ଷ ଧରି ଆମେ ଗୋସେବା ପାରାଦୀପରେ ଅବିରତ ଭାବରେ କରିଆସୁଛୁ ଏବଂ ଗୋମାତାଙ୍କର ବା ଗୋବଂଶର ଯେକୌଣସି ସୁବିଧା ଅସୁବିଧାରେ ଆମେ, ଆମ ପିଲା, ଆମେ ସମସ୍ତେ ଏକାଠି ହେଇକିନା ଆମେ ତା ପାଇଁ କାର୍ଯ୍ୟ କରୁଛୁ। ଆଜି ଆମର ସେଇ ପରିପ୍ରେକ୍ଷୀରେ ଗୋଟେ ଆଉ ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା। ଯେହେତୁ ଏବେ ଶୀତ ଦିନ ଚାଲିଛି, କୁହୁଡ଼ିର ମାତ୍ରାଧିକ ପରିମାଣ ବି ଅଛି, କୁହୁଡ଼ି ବି ଅଧିକା ହେଉଛି, ରାସ୍ତାରେ ଯେଉଁ ଗାଈ ଗୋରୁମାନେ ମାନେ ଚଳପ୍ରଚଳ ହେଉଛନ୍ତି, ତାଙ୍କ ବେକରେ ଆମେ ଆଜି ରେଡ଼ିୟମ ଲାଇଟ୍ର ବ୍ୟବସ୍ଥା କରି ମାନେ ପକେଇଛୁ ତାଙ୍କ ବେକରେ ରେଡ଼ିୟମ ବେଲ୍ଟ, ଯେଉଁ ବେଲ୍ଟ ଦ୍ୱାରା ହୁଏତ ଦୂରରୁ ଗାଡ଼ି ଘୋଡ଼ା ତାଙ୍କୁ ଦେଖିକିନା ଜାଣିପାରିବେ ଯେ ଆଗରେ କିଛି ଜୀବଜନ୍ତୁ ଅଛି, ହଁ ଆମେ ସ୍ଲୋରେ ଯିବୁ। ଏଇଟା ଏଇ ପ୍ରୟାସଟା ଆମ ମହାବୀର କ୍ରିକେଟ କ୍ଲବ ତରଫରୁ ବହୁତ ଦିନ ହେଲା ଆମେ ପ୍ରୟାସ ଜାରି ରଖିଥିଲୁ, ଚେଷ୍ଟା କରିଥିଲୁ, ଆଉ ସେଥିପାଇଁ ଆଜି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଏହାକୁ ଆମେ ସଫଳ ଭାବରେ ପାରାଦୀପର 18 ବାଙ୍କି ଠାରୁ ଦୋଛକି ମଧ୍ୟରେ ଯେତେ ଗାଈ ଗୋରୁ ଷଣ୍ଢ ଅଛନ୍ତି, ତାଙ୍କ ବେକରେ ପକେଇଛୁ। ଆଗାମୀ ଦିନରେ ଏହା 19ଟି ୱାର୍ଡରେ ଆମେ ଏଇ କାର୍ଯ୍ୟକ୍ରମ କରିବୁ। କିନ୍ତୁ କଥା ହେଉଛି, ଆମେମାନଙ୍କ ମନରେ ଯେମିତି ଗୋବଂଶ ପାଇଁ ଭଲ ପାଇବା ଅଛି, ମୁଁ ଯେହେତୁ ଗୋଟେ ଯୁବକ, ମୁଁ ସମସ୍ତ ଯୁବପିଢ଼ି ମାନଙ୍କୁ ଅନୁରୋଧ କରିବି, ଆପଣମାନେ ବି କିଛି ବହୁମୂଲ୍ୟ ସମୟ ଆପଣଙ୍କ ଜୀବନରୁ କାଢ଼ି ଗୋମାତାଙ୍କର ସେବା କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଗୋଟେ କଥା କହି ରଖିବି, ପାରାଦୀପରେ ଲୋକ କମ, ପ୍ରଶାସନ ଅଧିକା। ଆପଣ ଶୁଣିଥିବେ ପୋଲିସ ପ୍ରଶାସନ, ପୌର ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ, ପାରାଦୀପ ବନ୍ଦର ପ୍ରଶାସନ, ଏତେ ପ୍ରକାରର ପ୍ରଶାସନ ଥାଇ ମଧ୍ୟ କିନ୍ତୁ ଦୁଃଖର ବିଷୟ, ମାନେ ଭାରି କଷ୍ଟ ଲାଗେ ଏସବୁ ଜିନିଷ କହିବା ପାଇଁ ବି ନିଜକୁ, ଯେ ଆଜି ପାରାଦୀପ ଭଳି ଏତେ ଉନ୍ନତ ମାନର ଶିକ୍ଷିତ ସମାଜରେ ମାନେ ଯୋଉ ବନ୍ଦର ଅଛି ବା ଏ ସହରକୁ ଶିକ୍ଷାର ସବୁଠୁ ବଡ଼ ସହର ବୋଲି ମାନେ ମାନୁଛନ୍ତି ଜଗତସିଂହପୁର ଜିଲ୍ଲାରେ, କିନ୍ତୁ ଏଠି ସାମାନ୍ୟ ଯିଏ ଆମର ଧର୍ମର ପ୍ରତୀକ, ଯିଏ ଆମ ମାନଙ୍କର ଅତି ଆଦରର ଗୋମାତା ଏବଂ ଗୋବଂଶ, ଆଜି ଏଠି ଭାରି ଅସୁବିଧାରେ ଅଛନ୍ତି, ତାଙ୍କୁ ଅଣଦେଖା କରାଯାଉଛି, ଦୁର୍ବଳ କରାଯାଉଛି। ଏମିତି କହିବାକୁ ଗଲେ କିଛି କଥା ବି ଅଛି ଯୋଉଟା ଆମେ ସମସ୍ତେ ଜାଣିଛେ ବହୁତ ଦିନରୁ, ବା ମୁଁ ଛୋଟବେଳୁ ଉଠି ଦେଖି ଆସିଛି ଯେ ପୌର ପ୍ରଶାସନ ଦ୍ୱାରା ଗୋଟେ କାଞ୍ଜିଆଗଦା ଚାଲୁଛି ବିଭିନ୍ନ ଜାଗାରେ। ଗାଈ ଗୋରୁ ବା ରାସ୍ତାରେ ବୁଲା ଗାଈ ଗୋରୁ ମାନଙ୍କୁ ନେଇକିନା ଠିକ ସେ ଥଇଥାନ କରିବା ପାଇଁ ଗୋଟେ କାଞ୍ଜିଆଗଦା ହେଇଛି। କିନ୍ତୁ ଦୁଃଖର ବିଷୟ, ସେ କାଞ୍ଜିଆଗଦାରେ ପ୍ରକୃତରେ ରହୁଛନ୍ତି କିଏ? ଗୋରୁ ଗାଈଙ୍କୁ ତ ମୁଁ ଦେଖିବାକୁ କେବେ ପାଏନି। ଦ୍ୱିତୀୟ କଥା, ସେ କାଞ୍ଜିଆଗଦାରେ ଯିଏ ଟେଣ୍ଡର ନେଇଛନ୍ତି ବା ଯିଏ କାମ କରୁଛନ୍ତି, ସିଏ ସେ ପଇସା କ'ଣ କରୁଛନ୍ତି? ଆତ୍ମସାତ କରୁଛନ୍ତି। ତାପରେ ଏତେ କଷ୍ଟ ଲାଗିବା କଥା, ଗୋରୁ ଗାଈଙ୍କ ନାଁରେ ଆପଣ ଟଙ୍କା ରୋଜଗାର କରିବେ, ଏହାଠୁ ମାନେ ଭାରି ଖରାପର ଜିନିଷ ବୋଧେ ଏ ଦୁନିଆରେ କିଛି ନାହିଁ। ଆଉ ଗୋଟେ ଅନୁରୋଧ କରିବି ସରକାରଙ୍କ ତରଫରୁ, ଖୁସିର ବିଷୟ ଯେ ପଇସା ବ୍ୟୟ କରିକିନା ଗୋଶାଳା ପାରାଦୀପରେ ଏକ ତିଆରି କରାଯାଉଛି, କିନ୍ତୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ମୁଁ ଅନୁରୋଧ କରିବି ମାନ୍ୟବର ଶିଳ୍ପମନ୍ତ୍ରୀଙ୍କୁ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଦୟାକରି ଯେଉଁ ଗୋଶାଳାଟି ତିଆରି କରାଯାଉଛି ତାଙ୍କୁ କୌଣସି ବ୍ୟକ୍ତି କେନ୍ଦ୍ରିକ ନ କରି ତାଙ୍କୁ ଯେଉଁମାନେ ଗୋବଂଶମାନଙ୍କର ସେବା କରୁଛନ୍ତି, ଗୋବଂଶର ରକ୍ଷା କରିବା ପାଇଁ ନିଜର ସମୟ, ନିଜର ଶ୍ରମ ଏବଂ ନିଜର ଧନ ମଧ୍ୟ ଖର୍ଚ୍ଚ କରୁଛନ୍ତି, ସେଇଭଳି ଏକ ଅନୁଷ୍ଠାନ ବଜରଙ୍ଗ ଦଳର ହାତରେ ଦିଆଯାଉ। ଯେହେତୁ ବଜରଙ୍ଗ ଦଳ, ପାରାଦୀପର ବଜରଙ୍ଗ ଦଳ ଗୋରୁ ସେବା କରିବାରେ ଗୋଟେ ଅନନ୍ୟ ନାଁ କରିଛି। ଏତିକି କହିବି ଏବଂ ସମସ୍ତଙ୍କୁ ନିବେଦନ କରିବି, ପାରାଦୀପ ପୌର ପ୍ରଶାସନ, ବନ୍ଦର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ, ଆମେମାନେ ଯୁବପିଢ଼ି ଅନୁସାରେ ଆମମାନଙ୍କର କର୍ତ୍ତବ୍ୟ ଆମେ କରୁଛୁ। ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସୌହାର୍ଦ୍ଦ୍ୟ ଆମକୁ ଦରକାର। ଆପଣମାନେ ଆପଣଙ୍କର ସହଯୋଗରେ ହାତ ଟିକେ ବଢ଼େଇଲେ ପାରାଦୀପରେ ଗୋରୁ ଗାଈମାନେ ନିଶ୍ଚୟ ଭାବରେ ସୁରକ୍ଷିତ ରହିବେ ଏବଂ ଖୁସିରେ ରହିବେ। ମଣିଷ ସମାଜ ସହିତ ମଣିଷ ଭଳି ମଣିଷ ସମାଜରେ ସେମାନେ ବି ଏକ ଜୀବ ଚଳପ୍ରଚଳ କରିପାରିବେ।